ନମସ୍କାର। ଥରେ ଜଣେ ଭଦ୍ରଲୋକ ସନ୍ଥ ସୁଧାନନ୍ଦଙ୍କ ଆଶ୍ରମକୁ ଯାଇଥିଲେ। ସେଠି ପ୍ରବେଶ ଦ୍ୱାରରେ ଦେଖିଲେ 1.5 ଫୁଟର ତିନୋଟି ମାଙ୍କଡ଼ର ପ୍ରତିମୂର୍ତ୍ତି ଅଛି। ତିନି ମାଙ୍କଡ଼ କଥା ଆସିଲେ ଆମର ମନେ ପଡ଼ିଯାଏ ବାପୁଙ୍କର ତିନି ମାଙ୍କଡ଼। ପ୍ରଥମ ମାଙ୍କଡ଼ ନାଁ ହେଲା ବାପୁ, ଯିଏ ତାର ଆଖି ଦୁଇଟି ବନ୍ଦ କରିଥାଏ, ଖରାପ କଥା ଦେଖିବାନି। ଦ୍ୱିତୀୟ ମାଙ୍କଡ଼ ନାଁ ହେଲା କେତନ, ଯିଏ ତାର କାନ ଦୁଇଟି ବନ୍ଦ କରିଥାଏ, ଖରାପ କଥା ଶୁଣିବାନି। ତୃତୀୟ ମାଙ୍କଡ଼ ବନ୍ଦର, ଯିଏ ତାର ପାଟି ଦୁଇଟି ବନ୍ଦ କରିଥାଏ, ଖରାପ କଥା କହିବାନି। ବାସ୍ତବରେ ଏଇ ତିନି ମାଙ୍କଡ଼ ଗାନ୍ଧିଜୀଙ୍କୁ ଜାପାନର ଜଣେ ସନ୍ଥ ଫୁଜି ନାମକ ଜଣେ ସନ୍ଥ ଉପହାର ଦେଇଥିଲେ। ଜାପାନର ସନ୍ଥ ସିନା ତିନି ମାଙ୍କଡ଼ ଉପହାର ଦେଇଥିଲେ, କିନ୍ତୁ ଜାପାନରେ ସେ ମାଙ୍କଡ଼ ସଂଖ୍ୟା 4। ଚତୁର୍ଥ ମାଙ୍କଡ଼ ଯିଏ ତାର ହାତ ଦୁଇଟି ଜାକିକି ରହିଥାଏ, ଅର୍ଥ ଖରାପ କାର୍ଯ୍ୟ କରିବାନି। ଚାରିଟି କଥା: ଖରାପ କଥା ଦେଖିବାନି, ଖରାପ କଥା ଶୁଣିବାନି, ଖରାପ କଥା କହିବାନି, ଖରାପ କାମ କରିବାନି। ଏଇ ଚାରୋଟି ମନ୍ତ୍ର ଯେବେ ଯିଏ ବୁଝିଯିବ ନା, ସିଏ ମାଧବ ସହ ସମାନ ହେଇଯିବ। ଅନୁସନ୍ଧାନରୁ ଜଣାପଡ଼େ ଏଇ ଚାରିଶ୍ରୁତି ନିୟମ, ଚାରିସୂତ୍ରୀ ନିୟମ ଚୀନର ସୁପ୍ରସିଦ୍ଧ ସନ୍ଥ କନଫ୍ୟୁସିୟସଙ୍କର। ହିଦାରୀ ଜିଙ୍ଗୋର ନାମକ ତାଙ୍କର ଜଣେ ଅନୁଗାମୀ ଏଇ ଚାରୋଟି ମନ୍ତ୍ରକୁ ପ୍ରଚାର ପ୍ରସାର କରିଥିଲେ। ଅଷ୍ଟମ ଶତାବ୍ଦୀରେ ଜାପାନରେ ଏହା ବେଶ ପ୍ରସିଦ୍ଧି ଲାଭ କରିଥିଲା। ଏବେ ଆସିବା ମୂଳ କଥାକୁ। ଆମେ ଯେଉଁ ଦେଖିବାକୁ ଯାଇଥିଲେ, ଭଦ୍ରଲୋକ ଦେଖିଲେ ଯେଉଁ ତିନି ମାଙ୍କଡ଼ କଥା। ତିନି ମାଙ୍କଡ଼ ପ୍ରକୃତରେ ଗାନ୍ଧୀଙ୍କର ତିନି ମାଙ୍କଡ଼ ନଥିଲେ, ତାଙ୍କର ଠିକ୍ ବିପରୀତ ଥିଲେ। ପ୍ରଥମ ମାଙ୍କଡ଼ ଆଖି ବନ୍ଦ କରିବା ବଦଳରେ ଦୂରବୀକ୍ଷଣ ଯନ୍ତ୍ରରେ ଦେଖୁଛି। ଦ୍ୱିତୀୟ ମାଙ୍କଡ଼ କାନ ବନ୍ଦ କରିବା ବଦଳରେ କାନ ଦୁଇଟି ଠିଆ ଠିଆ କରି ଶୁଣୁଛି। ତୃତୀୟ ମାଙ୍କଡ଼ ପାଟି ବନ୍ଦ କରିବା ବଦଳରେ ମାଇକ୍ରୋଫୋନ୍ ଧରିକି ବୁଲୁଛି। କଥା କ'ଣ? ଯେତେବେଳେ ଏହାର ଜିଜ୍ଞାସା ନେଇ ଭଦ୍ରଲୋକ ଜଣକ ସନ୍ଥ ସୁଧାନନ୍ଦଙ୍କୁ ପଚାରିଲେ, ସୁଧାନନ୍ଦ କହିଲେ, ଦେଖନ୍ତୁ, ଯଦି ଆମେ ଖରାପ କଥା ଦେଖିବାନି ବୋଲି ଆଖି ଦୁଇଟି ବନ୍ଦ କରିଦେବା, ତାହେଲେ ଭଲ ଜିନିଷ ବି ଦେଖିପାରିବାନି। ଠିକ୍ ସେଭଳିଆ ଭଲ କଥା ଶୁଣି ବି ପାରିବାନି, କିଛି ଭଲ କଥା କହି ବି ପାରିବାନି। ତେଣୁ ସନ୍ଥଙ୍କର ଦର୍ଶନ ବିଚାର ଭିନ୍ନ ହେଉ ପଛକେ, ତା ମଧ୍ୟରେ ନିଶ୍ଚିତ ଭାବରେ ଏକ କଲ୍ୟାଣପ୍ରଦ ଚେତନା ଲୁଚି ରହିଛି। ଏହା ସ୍ପଷ୍ଟ ଏବଂ ପ୍ରତିପାଦିତ। ନମସ୍କାର।